ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ସ୍ୱାଗତ କରୁଛି ମୁଁ ଚନ୍ଦନ। ଆଜ୍ଞା, ଆଜିର ପ୍ରସଙ୍ଗଟି ହେଉଛି, ଅତ୍ୟଧିକ ଲୋଭ ମଣିଷକୁ ରସାତଳକୁ ନେଇଯାଏ। ତାରି ଉପରେ ନେଇ ଗୋଟେ ଛୋଟ କାହାଣୀ ଉପସ୍ଥାପନ କରୁଛି। କାହାଣୀଟି ବହୁତ ଛୋଟ ଅଛି, ଦୟାକରି ଶୁଣିବେ। ଯଦି କାହାଣୀଟି ନିଶ୍ଚିତ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ନେତ୍ରମଣି ନାମକ ଗୋଟେ ବୁଢ଼ୀ ଥିଲେ, ବୁଢ଼ୀ ଲୋକ, ସ୍ତ୍ରୀ ଲୋକ ଥିଲେ, ଯିଏକି ସେ ଗୋଟେ ରାଜ ବଂଶରେ କାମ କରୁଥିଲେ, ରାଜା ଘରେ କାମ କରୁଥିଲେ। କାମ ଦାମ କରି ଥରେ ସେ ଫେରିଲା ବେଳେ ରାସ୍ତାରେ ଦେଖିଲେ ଗୋଟେ ବିଲେଇ ଗୋଟେ ଛୋଟ କୁକୁଡ଼ା ଛୁଆକୁ ଗୋଡ଼ଉଛି। ସେ ଛୋଟ କୁକୁଡ଼ା ଛୁଆଟିକୁ ରକ୍ଷା କରିବାକୁ ଯାଇ ସେ ବିଲେଇଟିକୁ ଘଉଡ଼େଇ ଦେଲେ, ଗୋଡ଼େଇ ଦେଲେ। ଗୋଡ଼େଇ ଦେଇ ସେ କୁକୁଡ଼ା ଛୁଆଟିକୁ ରକ୍ଷା କରିକି ଘରକୁ ଆଣିଲେ। ଘରକୁ ଆଣି ପ୍ରତିପୋଷଣ କଲେ, ପାଳନ ପୋଷଣ ଭଲ ମନ୍ଦ କଲେ, ଖାଇବା ପିଇବା ଦେଇ ବଞ୍ଚେଇ ଯେମିତି ରଖନ୍ତି କୁକୁଡ଼ା ଛୁଆଟି ପାଳୁ। ଧୀରେ ଧୀରେ କ୍ରମଶଃ ସେ କୁକୁଡ଼ା ଛୁଆଟି ବଡ଼ କୁକୁଡ଼ାରେ ପରିଣତ ହେଇଗଲା ଏବଂ ବଡ଼ କୁକୁଡ଼ାରେ ପରିଣତ ହେବା ପରେ ଥରେ ସେ ନେତ୍ରମଣିକି ଗୋଟେ ସୁନା ଅଣ୍ଡା ଦେଲା। ଥରେ ନୁହେଁ, ସେ କେତେ ଥର ଏମିତି ସୁନା ଅଣ୍ଡା ଦେଇ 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 ଚାଲିଲା। କ୍ରମଶଃ ଦେଇ ଦେଇ ଚାଲିଲା ଫଳରେ ହଠାତ୍ ନେତ୍ରମଣି ମୁଣ୍ଡକୁ ଜୁଟିଲା, ସେ ମାତ୍ର ଥରକରେ ଗୋଟିଏ ସୁନା ଅଣ୍ଡା ଦେଉଛି, ଆଉ ଥରକରେ ଆଉ ଗୋଟିଏ ସୁନା ଅଣ୍ଡା ଦେଉଛି। ଯଦି ଏକାଥରେ ମୁଁ କୁକୁଡ଼ାର ପେଟଟାକୁ ଚିରିଦେବି, ତାହେଲେ ବହୁତ ସୁନା ଅଣ୍ଡା ପଳେଇ ଆସିବ। ମୁଁ ସେଇଟାକୁ ନେଇ ବିକି ଘର ଦ୍ୱାର କରିବି, ଭଲ ଚଳିବି, ବହୁତ ସମ୍ପତ୍ତି ବାଡ଼ି ମୋର ବହୁତ କିଛି ରହିଯିବ। ଅତ୍ୟଧିକ ଲୋଭ ଆସିଗଲା। ତ ନେତ୍ରମଣି କ'ଣ କଲେ? ସେ କୁକୁଡ଼ା ଛୁଆର, ସେ ବଡ଼ କୁକୁଡ଼ା ହେଇଯାଇଛି, ସେ କୁକୁଡ଼ାର ପେଟଟାକୁ ଚିରିଦେଲେ। ଆପଣମାନେ ଜାଣିପାରୁଥିବେ, କୁକୁଡ଼ା ପେଟଟା ଚିରିଦେଲେ ଅବସ୍ଥା ଯାହା ହେଇଥିବ। କୁକୁଡ଼ାଟି ସମ୍ପୂର୍ଣ୍ଣ ମାତ୍ରାରେ ମରିଗଲା। ଆଜ୍ଞା ହଁ, ନା ସେ ସୁନା ଅଣ୍ଡା ଦେଇପାରିଲା, ନା ଇଏ ବଡ଼ ଲୋକ ହେଇପାରିଲା। ତ ଛୋଟିଆ କାହାଣୀରୁ ଆମେ କ'ଣ ଶିଖିବାକୁ ପାଇଲେ? ଅତ୍ୟଧିକ ଲୋଭ ମଣିଷକୁ ରସାତଳକୁ ନେଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଲାଇକ୍ ସବସ୍କ୍ରାଇବ୍। ଧନ୍ୟବାଦ, ନମସ୍କାର।